ପୂର୍ବକାଳରେ କୋଶଳଭୂମି ନିବିଡ଼ ଅରଣ୍ୟାଚ୍ଛନ ଓ ଦୁର୍ଗମ ଥିଲା। ସେ ସମୟରେ କିଛି ଜମିଦାର ଶ୍ରେଣୀ ଅଧିବାସୀମାନେ ଜଙ୍ଗଲ ପରିଷ୍କାର କରି ଜନବସତି ସ୍ଥାପନ କରୁଥିଲେ। ଚାଷୋପଯୋଗୀ ଜମି ପ୍ରସ୍ତୁତ କରି ସେଠାରେ ଚାଷ କାମ କରୁଥିଲେ ଏବଂ ବସତିର ଗୋଟିଏ ମୁଣ୍ଡରେ ପଥର ସ୍ଥାପନା କରି ତାକୁ ଧରତୀମାତା ରୂପେ ପୂଜା କରୁଥିଲେ। ଅଞ୍ଚଳଟି ଦୁର୍ଗମ ହୋଇଥିଲେ ମଧ୍ୟ ଆର୍ଯ୍ୟମାନେ ଏହାର ସ୍ୱର୍ଣ୍ଣପ୍ରସୂତା ଓ ସୁଖ ବୈଭବର ସନ୍ଧାନ ପାଇ ଏହି ଅଞ୍ଚଳରେ ବସବାସ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଏହି ମାଟିରେ କାଳକ୍ରମେ ଆର୍ଯ୍ୟ ଓ ଆଦିବାସୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ସ୍ଥାପନ ହେଲା। ଦେବୀ ସମଲେଇ କେବଳ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, ଆର୍ଯ୍ୟମାନଙ୍କର ମଧ୍ୟ ପରମାରାଧ୍ୟା ଦେବୀ ରୂପେ ପୂଜା ପାଇଲେ। ପୂର୍ବକାଳରେ କୋଶଳଭୂମି ନିବିଡ଼ ଅରଣ୍ୟାଚ୍ଛନ ଓ ଦୁର୍ଗମ ଥିଲା। ସେ ସମୟରେ କିଛି ଜମିଦାର ଶ୍ରେଣୀ ଅଧିବାସୀମାନେ ଜଙ୍ଗଲ ପରିଷ୍କାର କରି ଜନବସତି ସ୍ଥାପନ କରୁଥିଲେ। ଚାଷୋପଯୋଗୀ ଜମି ପ୍ରସ୍ତୁତ କରି ସେଠାରେ ଚାଷ କାମ କରୁଥିଲେ ଏବଂ ବସତିର ଗୋଟିଏ ମୁଣ୍ଡରେ ପଥର ସ୍ଥାପନା କରି ତାକୁ ଧରତୀମାତା ରୂପେ ପୂଜା କରୁଥିଲେ। ଅଞ୍ଚଳଟି ଦୁର୍ଗମ ହୋଇଥିଲେ ମଧ୍ୟ ଆର୍ଯ୍ୟମାନେ ଏହାର ସ୍ୱର୍ଣ୍ଣପ୍ରସୂତା ଓ ସୁଖ ବୈଭବର ସନ୍ଧାନ ପାଇ ଏହି ଅଞ୍ଚଳରେ ବସବାସ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଏହି ମାଟିରେ କାଳକ୍ରମେ ଆର୍ଯ୍ୟ ଓ ଆଦିବାସୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ସ୍ଥାପନ ହେଲା। ଦେବୀ ସମଲେଇ କେବଳ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, ଆର୍ଯ୍ୟମାନଙ୍କର ମଧ୍ୟ ପରମାରାଧ୍ୟା ଦେବୀ ରୂପେ ପୂଜା ପାଇଲେ। ଫେରିଛି ଆସିଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଡି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।